ଯୁବକମାନଙ୍କ ଉପରେ ଅଧିକା ବିପଦ ଏଇ ଟୀକାକୁ ନେଇକରି। ବୟସ୍କ ଲୋକଙ୍କର ହୁଏତ କିଛି ନ ହେବ, କାରଣ ତାଙ୍କର ଇମ୍ୟୁନିଟି ପାୱାର ଭାରି ଷ୍ଟ୍ରଙ୍ଗ ଅଛି। ସେ ସେ ଦେଶୀ ଖାଦ୍ୟ ଖାଇଛନ୍ତି, ସେ ସେଇ ମାଣ୍ଡିଆ ଯାଉ, କୋଳଥ ଡାଲି, ହଁ, ସେ ସବୁ ଖାଦ୍ୟ ଖାଇଛନ୍ତି। ଆଜିକା ଡେଟ୍ରେ ଆମେ ତାକୁ ପାଉନେ। ଭ୍ୟାକ୍ସିନ୍ଟାର ଗୋଟେ ପ୍ରୋସେସ୍ ଅଛି ତିଆରି ହେବାର। କ'ଣ ନା ଭ୍ୟାକ୍ସିନ୍ ଯେତେବେଳେ ତିଆରି ହେବ, 8 ବର୍ଷରୁ 10 ବର୍ଷ ଲାଗିବ ତିଆରି ହେବା ପାଇଁ। ସେମାନେ ଡାଇରେକ୍ଟ ମଣିଷ ଦେହରେ ଦେଇପାରିବେନି। ଆଗ କାହା ଦେହରେ ଦିଆ ହୁଏ ନା ବାଦୁଡ଼ି ଦେହରେ, ପଶୁମାନଙ୍କ ଦେହରେ। ବାଦୁଡ଼ି ହଉ କି ଆପଣଙ୍କର ମୂଷା ହଉ କି ମାଙ୍କଡ଼ ହଉ, ଏଇମାନଙ୍କ ଦେହରେ ଆଗ ଟୀକା ଦିଆ ହୁଏ। ଆଗ ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ। 2 ବର୍ଷ ପର୍ଯ୍ୟନ୍ତ ତା ଉପରେ ରିସର୍ଚ୍ଚ କରିବେ ସେମାନେ। କ'ଣ ନା 2 ବର୍ଷ ଭିତରେ ତାଙ୍କର ବି ଲିଭର ଅଛି, ହାର୍ଟ ଅଛି, କିଡ଼ନୀ ଅଛି, ଯେ ସେଟା ସବୁ ଖରାପ ହେଉଛି ନା ଭଲ ରହୁଛି। ଯେତେବେଳେ ଦେଖିଲେ ଧର 2 ବର୍ଷ ଭିତରେ ହାର୍ଟ କିଛି ହେଲାନି, କିଡ଼ନୀ କିଛି ହେଲାନି, କିନ୍ତୁ ଲିଭରରେ ଟିକେ ଇନଫେକ୍ସନ୍ ଆସିଲା, କାହାର? ବାଦୁଡ଼ିର। ସେଇଠି କ'ଣ କରିବେ? ତାକୁ ପୁଣି ଚେଞ୍ଜ ହେବ ସେ ଟୀକାଟା। ଆଉ 2 ବର୍ଷ ତାକୁ ପୁଣି ଦେଖିବେ। ଏମିତି 2 2 ବର୍ଷ କରିକିରି 8-10 ବର୍ଷ ଲାଗେ ଟେଷ୍ଟ ରିପୋର୍ଟ ଆସିବା ପାଇଁ ଯେ ମଣିଷ ଉପରେ ଦିଆ ହେବ କି ନ ହେବ। କାରଣ ଟୀକା ନେଲା ପରେ 5 ବର୍ଷ ପରେ ବାହାରିବ ରୋଗ କି 10 ବର୍ଷ ପରେ ବାହାରିବ, ଆମେ ଜାଣିନେ। ବୁଝୁଛି ନା ନାଇଁ? ମ୍ୟାଲେରିଆ ଟୀକା 43 ବର୍ଷ ରିସର୍ଚ୍ଚ ପରେ ବି ଫେଲ୍ ହେଇଗଲା ଆଜ୍ଞା, ମାର୍କେଟକୁ ଆସିଲାନି। ମ୍ୟାଲେରିଆ ଟୀକା ବାହାରିଥାନ୍ତା ମ୍ୟାଲେରିଆ ନ ହେବା ପାଇଁ, କିନ୍ତୁ ମ୍ୟାଲେରିଆ ଟୀକା ଫଳପ୍ରଦ ହେଲାନି। ସେମିତି ଏକ୍ସପେରିମେଣ୍ଟ କଲେ, କିନ୍ତୁ ଫେଲ୍ ହେଇଗଲା। ତ ସିଏ 43 ବର୍ଷରେ ବାହାରି ପାରିଲାନି, କରୋନା ଟୀକାଟା କେମିତି 8 ମାସରେ ବାହାରିଗଲା? ବୁଝିହେଉଛି ନା ନାଇଁ? ଯେଉଁ ଟୀକାକୁ ଆଗ ପଶୁଙ୍କ ଉପରେ ଦେଇକିରି ଦେଖିବା କଥା ତାଙ୍କ ଶରୀର କ୍ଷତି କରୁଛି ନା କରୁନି, ସିଏ ଡାଇରେକ୍ଟ ଆମ ଶରୀରରେ ଦେଇ ଦେଉଛନ୍ତି। ମୋର ଅନୁରୋଧ, ଆପଣମାନେ ଛୋଟ ପିଲାମାନଙ୍କୁ ଏ ଟୀକାରୁ ବଞ୍ଚାନ୍ତୁ। ଯେକୌଣସି ଟୀକା ହଉ, ଆମ ଶରୀର ପାଇଁ ଜମା ଟୀକା ନୁହେଁ। ଆମ ଗାଁରେ ବହୁତ ଲୋକ ଥିବେ, ସେ କିଛି ଟୀକା ନେଇନାହାନ୍ତି। ତାଙ୍କୁ ପଚାର, ସେ ତାଙ୍କ ଛୁଆବେଳୁ ଟୀକା ନେଇନାହାନ୍ତି, ପୁଣି ସେ କେମିତି ସୁସ୍ଥ ଅଛନ୍ତି? ଯଦି ଆପଣ ଗାଁରେ ରହୁଛନ୍ତି, ବିଦେଶୀ ସଭ୍ୟତାକୁ ଅନୁକରଣ କରନ୍ତୁନି କି ଅନୁସରଣ କରନ୍ତୁନି। କ'ଣ ବିଦେଶୀ ସଭ୍ୟତା ନା ଆଜିକାଲି କିଛି ପିଲା ଆଉ କୋଳଥ ଡାଲି ଘରେ ଖାଇବାକୁ ଭଲ ପାଉନାହାନ୍ତି। ମାର୍କେଟରେ ଚାଉମିନ ଆଉ କ'ଣ ମ୍ୟାଗି ଖାଇବାକୁ ଭଲ ପାଇଲେଣି ନା କ'ଣ?